Hey hello friends, welcome to our Odia Gyan YouTube channel. Friends, ଆଜିକାଲି ଆପଣ ବହୁତ ଲୋକଙ୍କୁ ଗୋଟିଏ କଥା କହୁଥିବା ଶୁଣୁଥିବେ। କଥାଟି ହେଲା, ଆରେ ଭାଇ, ମୋ ଭାଗ୍ୟ ଖରାପ, ପରୀକ୍ଷାରେ ଫେଲ୍ ହୋଇଗଲେ ମୋ ଭାଗ୍ୟ ଖରାପ, ଲଭ୍ରେ ଫେଲ୍ ହୋଇଗଲେ ମୋ ଭାଗ୍ୟ ଖରାପ, ଆଜି ମୁଁ ଗରିବ ଅଛି କାରଣ ମୋ ଭାଗ୍ୟ ଖରାପ, ଆଜି ମୁଁ ଦୁଃଖରେ ଅଛି କାରଣ ପିଲାଦିନରୁ ମୋ ଭାଗ୍ୟ ଖରାପ। ଓହୋ ଫ୍ରେଣ୍ଡସ୍, ଆଖିରେ କ'ଣ ଏ ଭାଗ୍ୟ ଖରାପ? ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓରେ ଜାଣିବା ଆପଣଙ୍କ ଭାଗ୍ୟ ଭଲ କି ଖରାପ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଆମର ଓଡ଼ିଆ ଜ୍ଞାନ ଚ୍ୟାନେଲଟିକୁ। ଫ୍ରେଣ୍ଡସ୍, ଭାଗ୍ୟ ବିଷୟରେ ଆମେ ଗୋଟେ ଷ୍ଟୋରିରୁ ଜାଣିପାରିବା। ଷ୍ଟୋରିଟି ଦୁଇଟି ପିଲାଙ୍କର କାହାଣୀ, ଜଣେ ହାପି ଆଉ ଜଣେ ଲକି। ହାପି ଯିଏକି ଧନୀ ଘରର ପିଲାଟିଏ ଏବଂ ଲକି ଯିଏକି ବହୁତ ଗରିବ ଘରର ପିଲାଟିଏ। ହାପି ଗୋଟିଏ ବଡ଼ ମହଲରେ ରହୁଥାଏ ଏବଂ ତାଙ୍କ ବାପାଙ୍କ ପାଖରେ ବହୁତ ବଡ଼ କାର୍, ଧନ ସମ୍ପତ୍ତି, ଟଙ୍କା ପଇସା ଭରପୁର ରହିଥାଏ। ଲକି ଗୋଟିଏ ଚାଳ ଘରେ ରହୁଥାଏ ଏବଂ ତାଙ୍କର ଗୋଟିଏ ସାଇକେଲ ଥାଏ। ସେଥିରେ ତା ବାପା ତାକୁ ସ୍କୁଲକୁ ନେଇ ଯିବା ଆସିବା କରନ୍ତି। ଡେଲି ସ୍କୁଲକୁ ଗଲାବେଳେ ସେ ହାପିକୁ ଦେଖେ ଏବଂ ହାପି ପୁରା ବିନ୍ଦାସରେ ଏସି କାର୍ରେ ସ୍କୁଲକୁ ଯାଉଥାଏ। ସେ ଭାବେ, କାସ୍ ଆମର ବି କାର୍ ଥାନ୍ତା, ବଡ଼ ଘର ଥାନ୍ତା, ହାପି ଭଳିଆ ମୋର ବି ବହୁତ ଖେଳନା, ଭିଡ଼ିଓ ଗେମ୍, ଆଇପୋଡ଼ ଇତ୍ୟାଦି ଥାନ୍ତା। ହେଲେ କ'ଣ ହେବ, ଆମେ ବହୁତ ଗରିବ, ମୋ ଭାଗ୍ୟ ହିଁ ଖରାପ, ଆମର ଦିନ ଗୁଡ଼ାକ ଏମିତି ଶାଗ ପଖାଳ ହିଁ କଟିଯିବ। ଆଉ ଡେଲି 4ଟା ବାଜିଲା ମାତ୍ରକେ ଲକି ତାର ସାଙ୍ଗମାନଙ୍କ ସହିତ ବାହାରକୁ ଖେଳିବାକୁ ଯାଇଥାଏ। ଆଉ ଏ ଖେଳକୁ ଗେଟ୍ ସେପଟେ ଥାଇକି ଲୁଚି ଲୁଚି ହାପି ଦେଖୁଥାଏ ଆଉ ମନେ ମନେ ଭାବୁଥାଏ, ୟାର ମୋ ପାଖରେ ସବୁ କିଛି ଅଛି, ଯାହା ଚାହୁଁଛି ମୁଁ ସେୟା ମିଳୁଛି, ହେଲେ ମୁଁ ଟିକେ ଲକି ଭଳି ବାହାରକୁ ଖେଳିବାକୁ ଯାଇପାରୁନି, ଆମ ଘରେ ବହୁତ ରେଷ୍ଟ୍ରିକ୍ସନ୍ ୟାର, ସତରେ ଲକି ବହୁତ ଲକି, ଭାଗ୍ୟଟା କେବଳ ମୋର ହିଁ ଖରାପ। ଫ୍ରେଣ୍ଡସ୍, ଆମେ ଏ ଷ୍ଟୋରିରୁ କ'ଣ ଜାଣିଲେ? ହାପି ପାଖରେ ସବୁ ଅଛି, ହେଲେ ସେ ଗୋଟେ ସୁନା ପଞ୍ଜରେ ରହୁଥିବା ଶୁଆ ଭଳି ଜୀବନଯାପନ କରୁଛି। ଏହି ବୟସରେ ଯେଉଁ ଖୁସିଟା ପାଇବା କଥା, ମାନେ ସାଙ୍ଗମାନେ ସାଥିରେ ଖେଳା ବୁଲା ମଜା ପାଇପାରୁନି ସେ। ଆଉ ଲକି ପାଖରେ ସେପଟେ ଆଜାଦି ଅଛି, ସବୁ ଅଛି, ବିନ୍ଦାସି ଅଛି, ଫ୍ରିଡ଼ମ୍ ଅଛି, ହେଲେ ପିନ୍ଧିବାକୁ ଖଣ୍ଡେ ଭଲ ପୋଷାକ ନାହିଁ କି ଖାଇବାକୁ ମୁଠେ ଦାନା ନାହିଁ। ଏଥର କୁହନ୍ତୁ ଫ୍ରେଣ୍ଡସ୍, କାହାର ଭାଗ୍ୟ ଖରାପ, ହାପିର ନା ଲକିର? ଫ୍ରେଣ୍ଡସ୍, ଆକ୍ଚୁଆଲି ବୁଝିବାକୁ ଗଲେ କାହାର ଭାଗ୍ୟ ଖରାପ ନୁହେଁ କି କାହାର ଭାଗ୍ୟ ଭଲ ନୁହେଁ। ଯେତେବେଳେ ଆମର ଧ୍ୟାନ ଆମର ପାଖରେ କ'ଣ କ'ଣ ଅଛି ସେଇଥିରେ ଥାଏ, ସେତେବେଳେ ଆମ ଭାଗ୍ୟ ଆମକୁ ଭଲ ଲାଗିଥାଏ, ଏବଂ ଯେତେବେଳେ ଆମ ଧ୍ୟାନ ଆମ ପାଖରେ କ'ଣ କ'ଣ ନାହିଁ ସେଥିରେ ଥାଏ, ସେତେବେଳେ ଆମ ଭାଗ୍ୟ ଆମକୁ ଖରାପ ଲାଗିଥାଏ। ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଆମର ଧ୍ୟାନ ଆମ ପାଖରେ କ'ଣ କ'ଣ ନାହିଁ ସେ ଦିଗକୁ ଯାଇଥାଏ, କାରଣ ଆମର ମାଇଣ୍ଡ ନେଗେଟିଭ୍ ଥଟ୍ସକୁ ଅଧିକ କ୍ୟାଚ୍ କରିଥାଏ। କିନ୍ତୁ ଆମକୁ ଏହା ବୁଝିବାକୁ ହେବ ଯେ ପ୍ରତିଟି ସିଚୁଏସନ୍ର ପ୍ଲସ୍ ଏବଂ ମାଇନସ୍ ଥାଏ, ଆଉ ଆମକୁ କେବଳ ପ୍ଲସ୍କୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆଜିଠାରୁ ଆପଣଙ୍କ ପାଖରେ କ'ଣ ଅଛି ସେ ଦିଗ ପ୍ରତି ଆପଣ ଧ୍ୟାନ ଦେବା ଷ୍ଟାର୍ଟ କରିନିଅନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ କିପରି ଭଲ ଲାଗିବ ଏବଂ ଆପଣ କେବେ ବି ମୋ ଭାଗ୍ୟ ଖରାପ ବୋଲି କହିବେନି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି ଫ୍ରେଣ୍ଡସ୍, କଥା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ସଣ୍ଡେରେ। Bye bye, take care and Jay Jagannath.